ଆଜି ଓଡ଼ିଶାର ବର୍ବାଦୀର କାରଣ ହେଉଛନ୍ତି ନବୀନ ପଟ୍ଟନାୟକ। ଦେଖନ୍ତୁ, ମାନେ 24 ବର୍ଷ ଶାସନ କାଳ ଭିତରେ ଚୋରି ହେଇନି, ନା ଡକାୟତ, ନା ବଳାତ୍କାର, ନା ପ୍ରଶ୍ନପତ୍ର ଲିକ୍, ମାନେ ଏଇଭଳି ଭାବରେ ବା ତୀବ୍ର ଗତିରେ ମାନେ ସେ ସମୟରେ ମାନେ ଚାଲୁଥିଲା। କିନ୍ତୁ ସେ ସମୟରେ ସେ କିଛି ଷ୍ଟେପ ନେଇଛନ୍ତି? କିଛି ନେଲେନି। ଇଏ ସବୁ ସେଇ ତାଙ୍କରି ଦଳର ନେତା ମାନେ ହିଁ, ତାଙ୍କରି କର୍ମୀ ମାନେ ହିଁ କରୁଥିଲେ। ଯଦି ସେତେବେଳେ ଯଦି ଷ୍ଟେପ ନେଇଥାନ୍ତେ, ତାହେଲେ ଆଜି ତାହେଲେ ଏଭଳିଆ ଦିନ ଆମକୁ ଦେଖିବା ପାଇଁ ପଡିନଥାନ୍ତା। ଆଉ ଆଜି ଯେତେବେଳେ ହାରିଗଲେ, ଆଜି ମାନେ ବିରୋଧୀ ଦଳ ହିସାବରେ, ବିରୋଧୀ ନେତା ହିସାବରେ ଆଜି ଖାଲି ହାତ ହଲେଇ କହୁଛନ୍ତି, ଏମଏମଡିଆର ବିଲ୍ କାହିଁ ପାସ୍ କରୁଛନ୍ତି, ଏଇଟା ଆମ ଓଡିଶା ପାଇଁ କ୍ଷତି। ବାବୁରେ, ସେତେବେଳେ ଟାଇମରେ ଆପଣ ଥିଲେ, ଆପଣ ସେଟାକୁ ନା ଚାପିକି ରଖୁଥିଲେ। କିନ୍ତୁ ଆଜି ନା ବିଜେପି ସରକାର ହେଇଛି। ଆଉ ବିଜେପି ସରକାର ହେଇଛି ମାନେ ବିଜେପି ଶାସନ ଚାଲିବ। ତ ଆପଣ ହାତ ହଲେଇଲେ କଣ ହବ? ଆପଣଙ୍କ ପାୱାରକୁ ତ ଆପଣ ନିଜକୁ ନିଜେ ହିଁ କୁରାଡି ମାରିଲେ କି ପାଣ୍ଡିଆନକୁ ବସେଇକି। ଆପଣ ଏବେ କିଛି ନାହିଁ। ଆପଣ ଧିନା ବସନ୍ତୁ, ଘର ଖାଇ ପିଇକି ରୁହନ୍ତୁ ଆଉ ଭଗବାନଙ୍କ ନାମ ଜପନ୍ତୁ। ଭାଇମାନେ, ଓଡିଶାବାସୀ ମାନେ, ମତେ ଗୋଟେ ମାନେ ପ୍ରଶ୍ନର ଉତ୍ତର ଦେବେ ଯେ ଏଇ ଯୋଉ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଭଲ କାମ କରିଛନ୍ତି ନା ଖରାପ କାମ କରିଛନ୍ତି, ଯାହା ଫଳରେ ଆମକୁ ଏଇ ଦିନ ଦେଖିବା ପାଇଁ ପଡୁଛି?